ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବନ୍ତଳା ପଞ୍ଚାୟତ ଅନ୍ତର୍ଗତ ବନ୍ତଳା, ଉତ୍କୁଳା, କପାସଟିକରି, ବାରିମୂଳ, ଉବୁକା, ବରିଠେଙ୍ଗ ଆଦି ଗ୍ରାମରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ ବଡ଼ଚଣା ବିଧାୟକ ଅମର କୁମାର ନାୟକଙ୍କ କରକମଳରେ ଅନୁଷ୍ଠିତ ହୋଇଯାଇଛି। ତତ୍ସହିତ ବରିଠେଙ୍ଗ ସ୍ଥିତ ଜାନକୀ ବଲ୍ଲଭ ପଟ୍ଟନାୟକ ଉଚ୍ଚ ବିଦ୍ୟାଳୟର ପ୍ରତିଷ୍ଠାତା ଦିବଂଗତ ଆଇନଜୀବୀ କ୍ଷୀରୋଦ ଚନ୍ଦ୍ର ପ୍ରତାପଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପରେଶ ବଳବନ୍ତ ରାୟଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ଯୋଗ ଦେଇ ସୁନ୍ଦର ବକ୍ତବ୍ୟ ରଖିଥିଲେ। ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଯୋଗ ଦେଲେ ଏ ସମ୍ପର୍କରେ ଆପଣ କଣ କହିବେ? ନାଇଁ, ଦେଖନ୍ତୁ, ଉନ୍ନୟନମୂଳକ କାମ ଆମର ଗତାନୁଗତିକ କାର୍ଯ୍ୟର ଏକ ଅଂଶ। ଆମକୁ ମୂଳତଃ ଏଠି ବିକାଶର ଗତିକୁ ଆହୁରି ଜୋରଦାର କରିବାକୁ ପଡିବ। ମୁଁ ଆଜି ଦିନରେ 13ଟି ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ଅଛି ଏବଂ ପରିଶେଷରେ ଜେବି ପଟ୍ଟନାୟକ ବିଦ୍ୟାଳୟରେ ସେଠି ସଭା ସରିବ। ଏବଂ ମୁଁ ଭାବୁଛି ବନ୍ତଳା ପଞ୍ଚାୟତ ଭିତରେ ଲାଇନ ଡିପାର୍ଟମେଣ୍ଟ ଦ୍ୱାରା ଯୋଉ କୋଟି କୋଟି ଟଙ୍କାର କାମ ଚାଲିଛି, ଇଏ ପଞ୍ଚାୟତ ରାଜ ବ୍ୟବସ୍ଥା ଦ୍ୱାରା ବା ବିଭାଗ ଦ୍ୱାରା ଯାହା କାମ କରିବା କଥା, ଆଜି ତାହା ଆମେ ଶିଳାନ୍ୟାସ କରୁଛୁ। ତା ବାଦେ ଲାଇନ ଡିପାର୍ଟମେଣ୍ଟର କୋଟି କୋଟି ଟଙ୍କା ଏଠି କାମ ଚାଲିଛି। ବନ୍ତଳା ଇନ୍ଦ୍ରପଦା ରାସ୍ତା ବା ବନ୍ତଳା ଭିତରେ ଚାଲିଛି। ଏଠି ଗୋଟେ ବର୍ତ୍ତମାନ ପୁରା କଇଁତିପୋଖରୀରୁ ଆପଣଙ୍କର ବରିଠାଗଡ଼ ଷ୍ଟେସନକୁ ନୂଆ HLC ଉପରେ ପୋଲ ହେଇକି ରାସ୍ତା ହବ, ସିଏ ବି କୋଟି କୋଟି ଟଙ୍କାର କାମ। ତା ଛଡା ସେଠି ବରିଠାଗଡ଼ ରାସ୍ତା ଚାଉଳଥଳି ପର୍ଯ୍ୟନ୍ତ ସେ ତାର କାମ ଚାଲିଛି। ଅଦ୍ୟାବଧି ଆପଣ ଯୋଉଠି ଦେଖିବେ କାମ ଚାଲିଛି। ତା ଛଡା ଆଜି ବି 13ଟି ପ୍ରକଳ୍ପ, ଇଏ ବି କୋଟି କୋଟି ଟଙ୍କାର କାମ ଶିଳାନ୍ୟାସ କାର୍ଯ୍ୟକ୍ରମ ଚାଲିଛି। ମୋର ମୂଳ ଲକ୍ଷ୍ୟ ଥିଲା ସରକାରଙ୍କ ସବୁ ଯୋଜନାର ସୁଫଳ ଲୋକ ପାଆନ୍ତୁ ଏବଂ ସେଇ ପ୍ରକ୍ରିୟାରେ ବନ୍ତଳା ପଞ୍ଚାୟତରେ ଆଜି ମାରାଥନ ଶିଳାନ୍ୟାସ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ପ୍ରସାଦ ନାୟକ, ଅରବିନ୍ଦ ସାମଲ, ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ, ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ଲଲାଟେନ୍ଦୁ ମହାପାତ୍ର, ମଣ୍ଡଳ ସଭାପତି ବିମଳ ପ୍ରସାଦ ପ୍ରଧାନ, ବନ୍ତଳା ସରପଞ୍ଚ ସମୀର ରାଉତ, ପୂର୍ବତନ ସରପଞ୍ଚ ଦୀପକ ପ୍ରତାପ, ପଞ୍ଚାୟତ ସଭାପତି ଭାବଘାଇ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବନ୍ତଳା ଗ୍ରାମ ପଞ୍ଚାୟତର ବହୁ ଜନସାଧାରଣମାନେ ଉପସ୍ଥିତ ଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।